ସାମୁଦ୍ରିକ ବାତ୍ୟା ଫୋନି। ପୁରୀରେ ତାଣ୍ଡବ ରଚିବା ଆରମ୍ଭ କଲାଣି ଫୋନି। ସମୁଦ୍ର ଅଶାନ୍ତ ରହିବା ସହ ଜୁଆରିଆ ହୋଇଛି ସମୁଦ୍ର। ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଆସିଛି। ଶ୍ରୀକ୍ଷେତ୍ରରେ ପ୍ରବଳ ବେଗରେ ପବନ ବହୁଛି। ଆହୁରି ଅଧିକ ବେଗରେ ପବନ ମଧ୍ୟ ବହିପାରେ। ଧୀରେ ଧୀରେ ଅତି ପ୍ରଚଣ୍ଡ ରୂପ ଧାରଣ କରୁଛି ବାତ୍ୟା ଫୋନି। ପୁରୀରେ ପଡ଼ିଲା ଫୋନି। ଫୋନି ପ୍ରଭାବରେ ଶ୍ରୀମନ୍ଦିରର ଘଣ୍ଟି କୁଆଡେ ଉଡାଇ ନେଇଛି। ବଡ଼ଦାଣ୍ଡରେ ବଡ଼ ବଡ଼ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ପୁରୀ ସହରରେ ଶହ ଶହ ନଡ଼ିଆ ଗଛ ଉପୁଡ଼ି ପଡ଼ିଛି। ଫୋନି ପ୍ରଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ପୁରୀ ସହର। ଏହା ବ୍ୟତୀତ ଏଠାରେ ବିଦ୍ୟୁତ ମଧ୍ୟ ବନ୍ଦ ହୋଇଯାଇଛି। ଫୋନିର ଭୟାବହ ପ୍ରଭାବ ଦେଖିବାକୁ ମିଳିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲୁଛି। ପବନର ବେଗ ପ୍ରଚଣ୍ଡରୁ ପ୍ରଚଣ୍ଡ ରୂପ ଧାରଣ କରୁଛି। ତେବେ ପୁରୀରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଛୁଇଁଛି। ସ୍ଥଳଭାଗ ଛୁଇଁଥିବାରୁ ଆସନ୍ତା କିଛି ଘଣ୍ଟା ପରେ ଏହାର ଶକ୍ତି ହ୍ରାସ ପାଇବା ଆରମ୍ଭ କରିବ। ଧୀରେ ଧୀରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଛୁଇଁବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ କେବଳ ପୁରୀ ନୁହେଁ, ଏହି ଫୋନି ସମଗ୍ର ଓଡ଼ିଶାକୁ କ୍ଷତିଗ୍ରସ୍ତ କରିଛି। ସେ ଯେମିତିକି ଜଗତସିଂହପୁର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ଭୁବନେଶ୍ୱର, କଟକ, ସବୁ ଅଞ୍ଚଳରେ ଏହା ଭଙ୍ଗାରୁଜା ଆରମ୍ଭ କରିଦେଇଛି। ଏହି ଫୋନି ସବୁଆଡେ ଗଛ ଉପୁଡି ପଡିଛି, କୁଆଡେ ଚାଳ ଛପର ଘର ଉଡି ଯାଇଛି ଏବଂ ବହୁତ କିଛି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ପୁରୀରେ ତ ଚାରି ଜଣ ଲୋକ ଜୀବନ ମଧ୍ୟ ହାରିଛନ୍ତି। ଏହି ବାତ୍ୟାର ଫୋନି ପ୍ରଭାବରେ ଚାରି ଜଣ ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି। ତେବେ ରାଜଧାନୀରେ ରହିଛି 150 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଆହୁରି 2 ଘଣ୍ଟା କାଳ ରଚିବ ତାଣ୍ଡବ। ଆଗକୁ ଆହୁରି ବାତ୍ୟା ସମ୍ପର୍କିତ ଆମେ ଭିଡିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ଯାଏ ଆପଣ ସବୁ ଅପଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ସଚେତନ ରୁହନ୍ତୁ। ଘରୁ ଜମା ବି ବାହାରକୁ ଯାଆନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଯାଏଁ ଏହି ବାତ୍ୟା ଫୋନିଟି ସମ୍ପୂର୍ଣ୍ଣ ନ ଥମିଛି। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହିଲି, ନମସ୍କାର। ଆପଣ ରୁହନ୍ତୁ ସୁରକ୍ଷିତ।